ଆଜି ଆମେ ବାଇଗଣ ଟମାଟୋ ଭର୍ତ୍ତା ବନେଇବା ଶିଖିବା। ସେଥିପାଇଁ କିଛି କାଟିଥିବା ଟମାଟୋ ନବା, ଅଳ୍ପ କିଛି ବାଇଗଣ ନବା, ଗୋଟେ ସିଝା ଆଳୁ ନବା, ଅଳ୍ପ କିଛି ପିଆଜ ଆଉ 2ଟି ଶୁଖିଲା ମିର୍ଚା। ଏବେ ଆମେ ପିଆଜ ପକେଇବା। କାଟିଥିବା ସବୁ ପରିବାକୁ ପକେଇବା। ଶୁଖିଲା ତେଜପତ୍ର ପକେଇବା। ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ପକେଇବା। ସିଝା ଆଳୁ ତା ଉପରେ ଚକଡ଼ିକି ପକେଇବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ସବୁ ପରିବାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ପରିବା ପ୍ରାୟ ସିଝି ଆସିଲାଣି। ଦେଖୁଥିବେ ସବୁ ପ୍ରାୟ ସିଝି ଆସିଲାଣି। ତା ଖଡ଼ିକରେ ଭଲ ଭାବରେ ଆମେ ଟିକେ ଟିକେ ଦାବି ଦେବା। ଦେଖୁଥିବେ ପରିବା ଆମର ପ୍ରାୟ ସବୁ ସିଝି ସାରିଲାଣି। ଟମାଟୋ ବାଇଗଣ ଭର୍ତ୍ତା ଭାରି ସୁଆଦିଆ। ଏହା ଏକ ସହଜ ରେସିପି, ଆପଣମାନେ ମଧ୍ୟ କରନ୍ତୁ। ଏଥିରେ ଆମେ ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇବା। ଚାଟ୍ ମସଲା ପକେଇବା। ଗୋଳେଇ ଦେବା।